ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ସୁନଫା ଏବଂ ଉନଫା ଯୋଗ। ପ୍ରାୟତଃ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ଲଗ୍ନରେ ସୁନଫା ଏବଂ ଉନଫା ଯୋଗ ନିର୍ମାଣ ହୋଇଥାଏ। ସୁନଫା ଏବଂ ଉନଫା ସୃଷ୍ଟିର ମୁଖ୍ୟ ଗ୍ରହ ହେଉଛି ଚନ୍ଦ୍ର ଏବଂ 5 ଗୋଟି ଗ୍ରହ ଦ୍ୱାରା ହିଁ ନିର୍ମିତ ହୋଇଥାଏ ଉନଫା ଏବଂ ସୁନଫା ଯୋଗ। ପ୍ରାୟତଃ ଦେଖିବାକୁ ଗଲେ ଉନଫା ଏବଂ ସୁନଫା ଯୋଗର ଫଳାଫଳ ସମ୍ମାନ ହୋଇଥାଏ। ଯଦି ଦେଖିବା ଜନ୍ମକୁଣ୍ଡଳୀର ଚନ୍ଦ୍ରମାର ଦ୍ୱିତୀୟ ଭାବରେ ଯଦି କୌଣସି ଗ୍ରହ ଥାଏ, ତାହେଲେ ତାକୁ ସୁନଫା ନାମକ ଯୋଗ କୁହାଯାଏ। ଯଦି ଦେଖିବା ଜନ୍ମକୁଣ୍ଡଳୀର ଦ୍ୱାଦଶ ଭାବରେ ଯଦି କୌଣସି ଗ୍ରହ ଥାଏ, ତ ଉନ୍ପା ନାମକ ରାଜଯୋଗ ସୃଷ୍ଟି ହୋଇଥାଏ। ପ୍ରାୟତଃ ସୁନଫା ଏବଂ ଉନ୍ଫାରେ ସୂର୍ଯ୍ୟଦେବଙ୍କୁ ଏବଂ ରାହୁ କେତୁକୁ ନିଆଯାଏ ନାହିଁ। ଯଦି ଦେଖିବା, ଯଦି ଚନ୍ଦ୍ରମାର ଦ୍ୱିତୀୟ ଭାବରେ ସୁନଫା ନାମକ ଯୋଗ ସୃଷ୍ଟି ହେଉଛି, ତ ମୁଖ୍ୟତଃ ମଙ୍ଗଳ, ବୁଧ, ବୃହସ୍ପତି ଏବଂ ଶନିଙ୍କ ଦ୍ୱାରା ନିର୍ମାଣ ହୋଇଥାଏ। ଯଦି ଦେଖିବା ଉନ୍ଫା ଏବଂ ସୁନଫାରେ ବ୍ୟକ୍ତିବିଶେଷ ପ୍ରସିଦ୍ଧ ହୋଇଥାଏ, ଧନବାନ ହୋଇଥାଏ, ରାଜତୁଲ୍ୟ ସମ୍ମାନ ମିଳିଥାଏ। ଯଦି ମଙ୍ଗଳଙ୍କ ଦ୍ୱାରା ଉନ୍ଫା ଏବଂ ସୁନଫା ଯୋଗ ସୃଷ୍ଟି ହୁଏ, ତ ବ୍ୟକ୍ତିବିଶେଷ ଅତ୍ୟନ୍ତ ରାଗୀ ହୋଇଥାଏ ଏବଂ ସ୍ୱାଭିମାନୀ ହୋଇଥାଏ। ଯଦି କୌଣସି ସ୍ଥାନରେ ସେହି ବ୍ୟକ୍ତିବିଶେଷ ଆତ୍ମସମ୍ମାନକୁ ବାଧା ହେଲା ବୋଲି କିଛି କଥା କେହି ଜଣେ କୁହନ୍ତି, ତ ବହୁତ ଗଭୀର ଭାବେ ବ୍ୟକ୍ତିବିଶେଷ ନେଇଥାଏ ଏବଂ ଅତ୍ୟନ୍ତ ସାହସୀ ହୋଇଥାଏ। ଏମାନେ ପ୍ରମୁଖତଃ ସେନା ଏବଂ ପୋଲିସରେ ଦେଖିବାକୁ ମିଳିଥାଏ। ଯଦି ଦେଖିବା ବୁଧଦେବଙ୍କ ଦ୍ୱାରା ନିର୍ମିତ ସୁନଫା ଏବଂ ଉନ୍ଫାରେ ବ୍ୟକ୍ତିବିଶେଷ ବିଦ୍ୱାନ ହୋଇଥାଏ, ଧନବାନ ହୋଇଥାଏ ଏବଂ କଳାରେ ରୁଚି ରହିଥାଏ। କୌଣସି ପ୍ରକାର ବିଦ୍ୟାଳୟ ନିର୍ମାଣରେ ବ୍ୟକ୍ତିବିଶେଷଙ୍କର ସହାୟତା ରହିଥାଏ। ବ୍ୟକ୍ତିବିଶେଷ ଅତ୍ୟନ୍ତ ଚତୁର ମଧ୍ୟ ହୋଇଥାଏ ଏବଂ ଭାଷଣବାଦୀ ହୋଇଥାଏ। ଯଦି ଦେଖିବା ବୃହସ୍ପତିଙ୍କ ଦ୍ୱାରା ନିର୍ମିତ ଉନ୍ଫା ଏବଂ ସୁନଫା, ବ୍ୟକ୍ତିବିଶେଷ ଅତ୍ୟନ୍ତ ବିଦ୍ୱାନ ହୋଇଥାଏ, ଗୁରୁଜନମାନଙ୍କୁ ସମ୍ମାନ ଦେଇଥାଏ ଏବଂ ମିଷ୍ଟାଭାଷୀ ହୋଇଥାଏ। ବ୍ୟକ୍ତିବିଶେଷ ଭୋଜନ ପ୍ରିୟ ହୋଇଥାଏ ଏବଂ ଶାସ୍ତ୍ର ଜ୍ଞାନରେ ନିପୁଣ ହୋଇଥାଏ ଏବଂ ଅନ୍ୟାନ୍ୟ ଧର୍ମକର୍ମରେ ଲିପ୍ତ ରହିଥାଏ। ଯଦି ଦେଖିବା ଶୁକ୍ରଙ୍କ ଦ୍ୱାରା ନିର୍ମିତ ସୁନଫା ଏବଂ ଉନ୍ଫାରେ ବ୍ୟକ୍ତିବିଶେଷ ଆଡ଼ମ୍ବର ଜୀବନଯାପନ କରିବାକୁ ପ୍ରାୟତଃ ଭଲ ପାଇଥାଏ ଏବଂ ସମାଜରେ ସମସ୍ତ ଭୌତିକ ବସ୍ତୁକୁ ପାଇବା ପାଇଁ ସତଚେଷ୍ଟା କରିଥାଏ ଏବଂ ଅତ୍ୟଧିକ ଭୂସମ୍ପତ୍ତିର ମାଲିକ ହୋଇଥାଏ। ଯଦି ଦେଖିବା ଶନିଙ୍କ ଦ୍ୱାରା ନିର୍ମିତ ସୁନଫା ଏବଂ ଉନ୍ଫାରେ ବ୍ୟକ୍ତିବିଶେଷ କଠୋର ଭାଷୀ ହୋଇଥାଏ ଏବଂ ଯେଉଁ ଭାଷା କୁହେ ସତ୍ଭାଷୀ କହିଥାଏ, କହି ଅନ୍ୟମାନଙ୍କର ଘୃଣାର ପାତ୍ର ହୋଇଥାଏ। ବ୍ୟକ୍ତିବିଶେଷ କୌଣସି ସ୍ଥାନର ମୁଖିଆ ମଧ୍ୟ ହୋଇଥାଏ। ଏହି ବ୍ୟକ୍ତିବିଶେଷମାନେ ଅନ୍ୟତ୍ର ଦେଖିବାକୁ ଗଲେ ଏକା ଏକ କିମ୍ବା ଏକାଧିକ କଳକାରଖାନାର ମାଲିକ ମଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।